ମୋତେ କି ଆଉ କାହାକୁ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଈଶ୍ୱରଙ୍କ ଦୟାରୁ 5ଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି ମୋର ଫିଲ୍ମ, 4ଟି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଯଦି କିଛି କ୍ୱାଲିଟି ନଥାନ୍ତା ତେବେ ହୁଏତ ଇଣ୍ଟରନ୍ୟାସନାଲ୍ ଜୁରି ସିଲେକ୍ଟ କରି ନଥାନ୍ତେ, ପାଠ ପଢ଼ିକରି ଆସିଛନ୍ତି। ମୋ କହିବା କଥା କଥା ସବୁ କଥାରେ ଗୋଟେ ଶାଳୀନତା ରହୁ, ଜଣକୁ କ୍ରିଟିସାଇଜ୍ କିଛି ଅସୁବିଧା ନାହିଁ। ସେ କହୁଛନ୍ତି, ସେ କହିଲେ ତ ସବୁ ହେବନି। ମନୋଜ ମିଶ୍ରକୁ କେହି କହିନଥିଲା ଏମିତି ଲେଖ ବୋଲିକରି, ସିଏ ତ ବର୍ଷେ ହେଲା ଚଲେଇଛନ୍ତି, ବର୍ଷେ ହେଲା ଚଲେଇଛନ୍ତି। କାହାରି ନା କାହାରି ନାଁରେ ସେ ହିଁ ପ୍ରଥମେ କଲେ, ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, ଓଡ଼ିଶାରେ ଭଲ ସେ ହିଁ ଆରମ୍ଭ କଲେ, କେହି କିଛି ରିଆକ୍ଟ କରୁନଥିଲେ, ଯାହା କହୁଛି ତ କହୁଛି। କିନ୍ତୁ ଯେତେବେଳେ କଥାଟା ମାନେ ବାଧକର ହେଲା ଧୀରେ ଧୀରେ ସମସ୍ତଙ୍କ, ତାପରେ ନିର୍ଦ୍ଦେଶକ ଆସୋସିଏସନ୍ କଲା ଯେ ଏହାର ଗୋଟେ କିଛି ରୋକ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆଗରୁ ବି କହୁଛି, ମୋ ଏଗେନଷ୍ଟରେ କହିଥିଲେ ମୁଁ କିଛି କହିନଥିଲି, ନୋ ରିଆକ୍ସନ୍, ପ୍ରଡ୍ୟୁସର୍ ଡାଇରେକ୍ଟର ବିବାଦ ନାହିଁ। ଏଇଟା ଯାହା କହୁଛନ୍ତି ମନୋଜ ମିଶ୍ର କହୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।